हाय हेलो नमस्कार जय जगन्नाथ मु राहुल मु कंठी आपण मानक स्वागत कर जा गोटे नवा फ्रेश वीडियो को तो सांग माने जानथिबे आज हला स्नान पूर्णिमा रो अनेक अनेक शुभेच्छा और शुभकामना हम आर्केटिंग शो चैनल तरफ रु। तो सांग माने जेतो आज स्नान पूर्णिमा तो आज गोटे धमाकादार चैलेंज नै आसी जो भेज थाली रो नो गॉड प्लीज नो नो चैलेंज ना कोन हां जेतो स्नान पूर्णिमा टा तो आइंस आइंस तो किछ करिया नहीं आसवा आज चैलेंज रे अच्छी कौन चलतु देखिए। तो सांग मैंने देखी पड़े आमर आसिक पहुंची जाइए आइटम जमीक कि अरुआ भात ता सहित डालमा ता सहित अच्छी आंब ता सहित अच्छी बड़ी चूड़ा एटा गोटे आमर स्पेशल आइटम गोटे बाटन टाइप रो मस्त लगे एटा ठीक अच्छे ये पुटल ये कुंदूरी आलू भजा ता सहित साग प्योर भेज ऊपर आज आइटम आछि ठीक अच्छे जेहेतु स्नान पूर्णिमा तो पूरा अरुआ माड टे करिया पूरा भेज थाली आज चैलेंज है भेज थाली। तो सांग मैंने देखी देते तो जमा भी लेट करबी जल्दी जल्दी स्टार्ट करबी अंडे रेडी स्टार्ट करिया स्टार्ट ठीक अछि। तो सांग मैंने चलंतु एबे आरंभ करिया स्टार्ट। गजब बेइज्जती है। खाइला लगे मन पको तोरे कैसा लगा मेरा मजाक? शादी ची भी आगे पार्टी दे शादी ची भी आगे कार सैला कि धना पड़ा नहीं कौन करिया। तो भाई मैंने भाई तो किंतु पनिशमेंट नो चीटिंग करता है तू।
କାହାର ସରିଲା କିଛି ତ ଜଣା ପଡୁନି। ଆପଣ ମାନେ ଭିଡିଓଟା ଦେଖି ନିଶ୍ଚିତ କମେଣ୍ଟରେ କହିବେ କାହାର ଆଗେ ସରିଛି। କଣ୍ଢେଇ କହିବା କଥା ତା ପାଟିରୁ ଯଦି ଆଗେ ସରିଛି ତାହେଲେ ତା ଭାଇ ପନିଶମେଣ୍ଟ ଟା ମୁଁ ନେବି ବୋଲି। ଠିକ ଅଛି, ଚାଲନ୍ତୁ ଟିକେ ଭିଡିଓଟା ଦେଖିଦେବା, ତାପରେ ଜଣା ପଡିବ କିଏ ପାଇବ ପନିଶମେଣ୍ଟ। ଆପଣ ବି ଦେଖିକି କମେଣ୍ଟରେ କୁହନ୍ତୁ ଆକ୍ଚୁଆଲି ପନିଶମେଣ୍ଟ କିଏ ପାଇବ। ହାରି ଯାଉଛି ନା କଣ? हमारे मतलब आपको मत ଦେଖିକି ପନିଶମେଣ୍ଟ ଟା କାହାକୁ ଦବା ଆପଣ ମାନେ ଟିକେ କମେଣ୍ଟରେ କହିବେ। ସାଙ୍ଗମାନେ ଆମେ ଆଜି ପହଞ୍ଚି ଯାଇଛୁ ପନିଶମେଣ୍ଟ ସେକ୍ସନ ରେ। ତ ପନିଶମେଣ୍ଟ ସେକ୍ସନ ରେ ଆଜି କଣ ଅଛି ପନିଶମେଣ୍ଟ କଣ୍ଡେଇ ଦେଖିଲୁ ଆମେ, ଯେହେତୁ ଭିଡିଓଟା ଆମେ ଦେଖିଲୁ, ଭିଡିଓଟା ଦେଖିଲା ପରେ ଜଣା ପଡୁଛି ଯେ 2 ସେକେଣ୍ଡରେ ମୁଁ ହାରିଛି। तेरी दादागिरी निकाल दूंगा मैं। ମୋ ପାଟିରେ ଥିଲା, ତାର 2 ସେକେଣ୍ଡରେ ସେ ସାରି ଦେଇଛି। ଦେନ୍ ଅବଭିୟସଲି ମୁଁ ହାରିଛି ଆଉ ମାନୁଛି। प्यारी समझ गई। ତ ପନିଶମେଣ୍ଟ ମୁଁ ହିଁ ନେବି। କଣ୍ଡେଇ କଣ ରଖିଛି ପନିଶମେଣ୍ଟ ଚାଲନ୍ତୁ ଦେଖିଦବା। କଣ ଅଛି ପନିଶମେଣ୍ଟ ଦେଖି। ପନିଶମେଣ୍ଟ ଅଛି ଲଙ୍କାଗୁଣ୍ଡ, ଜିରା, ଲୁଣ। ମାନେ ଏକାଥରେ ତିନିଟା କାଇଁ ତୁ ତିନିଟା? ମାନେ ତୁ ମତେ ଦେଇଥିଲୁ 5ଟା ପନିଶମେଣ୍ଟ, ତୁ ମାନେ ଯୋଉ ଅଲଗା ଅଲଗା ଦେଇଥିଲୁ। ତିନିଟା ଦବାର ଥିଲା ତ ଭିଡିଓରେ କହିଥାନ୍ତୁ ଫାଷ୍ଟରୁ, ଭାଇ ମାନେ ଜାଣିଥାନ୍ତେ କି ମୁଁ 3ଟା ପନିଶମେଣ୍ଟ, ଯିଏ ଆଜି ହାରିବ 3ଟା ପନିଶମେଣ୍ଟ ପାଇବ। ନ କହିଛି ନାହିଁ କଣ, ଏବେ ବି କହିଦେଲି। ତୁ ବି ହଉ ଯୋଉ ଠିକ ଅଛି, 5ଟା ପନିଶମେଣ୍ଟ ପନିଶମେଣ୍ଟ ଦେଇଥିଲୁ। ନବାକୁ ମୁଁ ଡରିନି, ମୁଁ ବାହୁବଲି ବା। ପନିଶମେଣ୍ଟ ନବା ପୂର୍ବରୁ ସାଙ୍ଗମାନେ ମୁଁ କହି ରଖିବି, ଆମର ଆସନ୍ତା କାଲି ଭିଡିଓରେ ଯୋଉମାନେ କମେଣ୍ଟ କରିଛନ୍ତି, ଆମର ରୂପାଲି ବ୍ଲଗ, ଦେନ୍ ଟିମ୍ SSR ଫର୍ ୟୁ ଆଣ୍ଡ ପ୍ରୀତି ପଲ୍ଲବୀ 1 2 3 4। ତ 3 ଜଣଙ୍କ କମେଣ୍ଟ ଆମକୁ ବହୁତ ଭଲ ଲାଗିଛି। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ୍ସ ହୃଦୟରୁ। ତ ଯେହେତୁ ଆମକୁ ଏତେ ଭଲ କମେଣ୍ଟ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଚାଲନ୍ତୁ ଏବେ ପନିଶମେଣ୍ଟ ପାଳି। ପାଣିଟା ଦଉନ। ପାଣିଟା ଦିଏ ଯେତେବେଳେ ଚୋବେଇ ଚୋବେଇ କ୍ୟାମେରା ଆଗରେ ଖାଇସାରୁ। ମୁଁ ତ ଭଳିଆ ବାନ୍ତି କରିଦେବି। ପନିଶମେଣ୍ଟ ଏମିତି ଦେବି ବାନ୍ତି କରିଦେବି। ମୁଁ କଣ ଚୋବେଇ ଚୋବେଇ ଖାଉ। ଭାଇ ଭିତରଟା କଣ ଦିଅ କିସ ପାନ ଚୋବେଇ ତୁମ ଭାଇ ସହଜ ହଉ ଚୋବେଇଆ। ପାନ ଚୋବେଇଲା ବେଳେ କଣ ଚୋବେଇ ଦେଇ ଗଲେ ଆଧେ ଦାନ୍ତ ନାଲି ପଡୁଛି ନା ଟିକେ। ପନିଶମେଣ୍ଟ ଟା ଭଲରେ ନେଇଗଲା। କିଛି ଲାଗିଲାନି, ଇଏ ଗୋଟେ ପନିଶମେଣ୍ଟ। ଆଖି ଯୋଉ ଜଣା ମାରୁଛି, ଏଇ ଆଖି ଯୋଉ ଗରମ ହଉଛି, ଗରମରେ ଝାଳ ଫାଳ ବୋହି समझ रहे हो? ସେଟା ସେମିତି ଜଣା ପଡିବ। ଆଖି ଭାଇ କହୁଛି ସାଙ୍ଗମାନେ ଦେଖିପାରୁଥିବେ, କଣ୍ଢେଇ ଦେଲା ମତେ ପନିଶମେଣ୍ଟ ଏତେ ସହଜ ଯେ, ମାନେ ମୁଁ ଦେମି ପନିଶମେଣ୍ଟ ସେ ପୁରା ବାନ୍ତି କରିଦବ। ଖାଲି ସିଏ ପନିଶମେଣ୍ଟ କିଛି ନୁହଁ, ଫୁସ୍ ଫୁସ୍। ତ ସାଙ୍ଗମାନେ ଆଜି ତ ସମୟ ହେଇଗଲାଣି, ଦେଖା ହବ ନେକ୍ସଟ ଭିଡିଓରେ। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।